हेलो फ्रेंड्स, वेलकम बैक टू माय यूट्यूब चैनल सिने टीवी ओडिशा। फ्रेंड्स, आज आम डिस्कशन करवा प्रीवियस ईयर माने 2015 ओ ट्रिपल एससी जूनियर क्लर्क रो जीके सेक्शन रो किछि क्वेश्चन। तो फ्रेंड्स, एथिरे आम देखने 25 क्वेश्चन। जदि भिडियोटी भल लगे ताहले निश्चय गोटे लाइक करूँ और अधिकार अधिक कृपया सांगसाथी मानको शेयर करूँ और जो मैंने आम चैनल को नुआ अच्छा बा सब्सक्राइब करना कृपया आम चैनल को सब्सक्राइब कर दिंतु और आउ किसी लाटेस्ट भिडियोर अपडेट पाइबा बेल आइकन को क्लिक करूँ। तो फ्रेंड्स, देखनी ए भिडियोटी। फ्रेंड्स, प्रथम भिडियो डिस्कसन करते एक टू 25 पर्यंत क्वेश्चन, पार्ट टू रे डिस्कशन करवा 26 टू 50 पर्यंत क्वेश्चन। तो फ्रेंड्स देखो, 26 नंबर क्वेश्चन देती नर्मदा एवं ताप्ती नदी केउठारे मिसिछंती। तो फ्रेंड्स, यार राइट आंसर है जीव ऑप्शन नंबर बी अरब सागर। अरब सागर रे नर्मदा एवं ताप्ती नदी मिसिछंती। नेक्स्ट क्वेश्चन होउची, निम्नोक्त केउ तारीख रे सुमेरु वृत्त रे 24 घंटा व्यवधान रो राति होइथाय। तो फ्रेंड्स, यार राइट आंसर है जीव ऑप्शन नंबर ए डिसेंबर 22। डिसेंबर 22 तारीख रे सुमेरु वृत्त रे 24 घंटा व्यवधान रो राति होइथाय। नेक्स्ट क्वेश्चन होउची, जने साधारण मनुष्य शरीर रे केते परिमाण रे रक्त अछि। तो फ्रेंड्स देखंतु, जने साधारण मनुष्य शरीर रे प्राय 4.5 रु 5 लीटर रक्त थाए एवं जदि शतकड़ा केते परिमाण रहउछि तो पचारे ताहाले मनुष्य शरीर रो ओजन रो 7% रहे, किंतु ऑप्शन रे कोटे भी नाही। देखंतु ऑप्शन सी हेथंता, जदि शरीर ओजन 7% खाली देती लेता था ये 7 लिटर देती तो यहाँ 5 लिटर होगा कथा। तो आ राइट आंसर है ऑप्शन नंबर डी। नेक्स्ट क्वेश्चन, व्हाट इज द नेम ऑफ न्यू डिपार्टमेंट ऑफ ओडिशा गवर्नमेंट दैट हैज बीन क्रिएटेड विथ इफेक्ट फ्रॉम 1 जुलाई 2015। तो फ्रेंड्स, यार राइट आंसर ऑप्शन नंबर सी सोशल सिक्योरिटीज एंड एम्पावरमेंट ऑफ पर्सन विथ डिसेबिलिटी। यदि शॉर्ट फॉर्म रे दिए ताले SSEPD हेबो। तो फ्रेंड्स देखो, तो आर ओडिया आंसर है जीव सामाजिक निरापत्ता ओ भिन्नक्षम सशक्तिकरण। नेक्स्ट क्वेश्चन, हु ऑफ द फॉलोइंग इज द लास्टेस्ट रिसिपिएंट ऑफ प्रेस्टिजियस दादा साहेब फाल्के अवार्ड। माने रिसेंटली बा लाटेस्ट का को दादा साहेब फाल्के अवार्ड दिया जाए थी। तो फ्रेंड्स देखो, अदूर गोपाल कृष्ण पाई 2004 श्याम बेलगल 2005 मन्नाडे 2007 एवं गुलजार पाई 2013। तो फ्रेंड्स लाटेस्ट माने पाई तो 2013 पाई गुलजार। तो राइट आंसर ऑप्शन नंबर सी गुलजार। तो फ्रेंड्स आउ किसी इंपोर्टेंट पॉइंट जाने रखंतु, जे वर्तमान बा रिसेंटली 2017 दादा साहेब फाल्के अवार्ड पुरस्कार किए पाई। तो राइट आंसर है विनोद खन्ना। तो फ्रेंड्स विनोद खन्ना को 2017 दादा साहेब फाल्के अवार्ड 65तम दादा साहेब फाल्के अवार्ड पुरस्कार से पुरस्कृत कर। नेक्स्ट क्वेश्चन, केउं युद्ध रे ब्रिटिश सैन्य बाहिनी नवाब सिराज उद्दौला को परास्त करथिले एवं विश्वासघातक मिर्जाफर को बंगर सिंहासन रे बसाइथिले। तो फ्रेंड्स, यार राइट आंसर है ऑप्शन नंबर बी पलासी युद्ध। नेक्स्ट क्वेश्चन, ब्रिटिश सरकार को औपनिवेशिक शासन विरुद्ध रे दक्षिण आमेरिकार 13 ब्रिटिश कॉलोनी रे 1776 जुलाई 4 तारीख दिन आमेरिकार स्वाधीन संग्राम होइथिला। ताहा भर्सेलिस चुक्तिनामा स्वाक्षर सहित केबे शेष होइतिला। तो फ्रेंड्स, यार राइट आंसर ऑप्शन नंबर ए 1783। नेक्स्ट क्वेश्चन होची, गोटे स्तंभ रे मरुभूमि एवं अन्यटी रे सेई मरुभूमि थिबा देशर नाम दिया जायछि। ता तले दिया जायथिबा 4 उत्तर मध्यरु सटीक उत्तरटी चयन कर जा द्वारा उभय स्तंभ रे थिबा तथ्य गुडीकर सटीक मेल सूचाउछि। तो फ्रेंड्स देखंतु, सहारा हबो आमरो आफ्रिका हबो, तापरे असी गोबी एशिया, तापरे कालाहारी आफ्रिका, तापरे टाकन माकन एशिया। तो फ्रेंड्स ये सब कौन थर अच्छी ना ऑप्शन ए रे अच्छी। देखंतु ऑप्शन ए एक नंबर को बी देची, तापरे दुई को ए, तापरे तीन बी, तापरे चार ए। तो फ्रेंड्स राइट आंसर है ऑप्शन नंबर ए। नेक्स्ट क्वेश्चन, अल्टीमीटर इज यूज द एयरक्राफ्ट फॉर मेजरिंग डैश। माने उड़ाजहाज कौन पाई अल्टीमीटर व्यवहार करा जाए। तो फ्रेंड्स, यार राइट आंसर है ऑप्शन नंबर डी अल्टीट्यूड बा ओडिया रे कहा जाए उच्चता। नेक्स्ट क्वेश्चन, वीर सुरेंद्र साय वाज केप्ट इन विच जेल टिल द एंड ऑफ हिज लाइफ ऑन 28/2/1884। वीर सुरेंद्र साय तांको जीवन रो शेष दिन 28/2/1884 पर्यंत केउ जेल रे थिले। तो फ्रेंड्स, यार राइट आंसर है ऑप्शन नंबर सी आरसीगढ़। नेक्स्ट क्वेश्चन, टुनेसियार 4 सिविल सोसाइटर एक संघीय संस्था नेशनल डायलॉग क्वार्टेट को तार क्यों अवदान पाई 2015 शांति नोबेल पुरस्कार प्रदान करा जाए थी। तो फ्रेंड्स, यार राइट आंसर है ऑप्शन नंबर ए पुराष्टिक गणतंत्र। नेक्स्ट क्वेश्चन होची, वोट देवा गोटे पवित्र अधिकार
ଏବଂ କଷ୍ଟକର ଦାୟିତ୍ୱ ଯାହାକି ମାତୃଭୂମି ପାଇଁ ସମ୍ପାଦନ କରିବାକୁ ତୁମେ ଦାୟୀ, ଏ ଉକ୍ତିଟିର ଲେଖକ କିଏ? ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର ଅପ୍ସନ୍ ନମ୍ବର ଡି, APJ ଅବଦୁଲ କଲାମ। ନେକ୍ସଟ କ୍ୱେଶ୍ଚିନ୍, 1962 ନିମ୍ନୋକ୍ତ କେଉଁ ଭାରତୀୟ ଐତିହାସିକ ଘଟଣାବଳୀ ସହିତ ସମ୍ପୃକ୍ତ ନୁହେଁ? ତ ଫ୍ରେଣ୍ଡସ୍ ଦେଖନ୍ତୁ, ଡକ୍ଟର ଏସ୍ ରାଧାକ୍ରିଷ୍ଣନ ରାଷ୍ଟ୍ରପତି ନିର୍ବାଚିତ ହୋଇଥିଲେ 1962 ମସିହାରେ, ଇଏ ରାଇଟ୍। ତାପରେ ଚୀନ ଭାରତକୁ ଆକ୍ରମଣ କରିଥିଲା 1962 ମସିହାରେ, ଇଏ ବି ରାଇଟ୍। ତାପରେ ନାଗାଲାଣ୍ଡ ରାଜ୍ୟ ଗଠନ ହୋଇଥିଲା 1962ରେ ହେଇନି, ନାଗାଲାଣ୍ଡ ରାଜ୍ୟର ଗଠନ ହୋଇଥିଲା 1963 ମସିହାରେ। ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର ହେଇଯିବ ଅପ୍ସନ୍ ନମ୍ବର ବି, ନାଗାଲାଣ୍ଡ ରାଜ୍ୟ ଗଠନ 1962 ମସିହା ସହିତ ସମ୍ପୃକ୍ତ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ପୃଥିବୀ ନିଜ ଅକ୍ଷର ଚାରିପଟେ କେତେ ବେଗରେ ଘୂରୁଅଛି? ତୋ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର ହେଇଯିବ ଅପ୍ସନ୍ ନମ୍ବର ଏ, 26 କିଲୋମିଟର ପର୍ ମିନଟ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଉଦ୍ଭାବନ ଆବିଷ୍କାର ସମ୍ପୃକ୍ତ ବୈଜ୍ଞାନିକ ଏବଂ ବର୍ଷ ସମ୍ବନ୍ଧୀୟ ନିମ୍ନଲିଖିତ କେଉଁ ବାକ୍ୟଟି ଭୁଲ, ମାନେ ଏ ଯୋଡ଼ି ଭିତରୁ କେଉଁ ଯୋଡ଼ିଟା ଭୁଲ ସେ ପଚାରିଛି। ଦେଖନ୍ତୁ, ଉଡ଼ାଜାହାଜ ଉଦ୍ଭାବନ କରିଥିଲେ ୱିଲବର ଏବଂ ଅର୍ବିଲ ରାଇଟ୍ ଆମେରିକାର 1903 ମସିହାରେ, ଇଏ ରାଇଟ୍। ତାପରେ ମୋଟର ଇଞ୍ଜିନ୍ କାର୍ଲ ଭେନ୍ ଜର୍ମାନୀ, ଇଏ ବି ରାଇଟ୍, 1888ରେ କରିଥିଲେ। ତାପରେ ଡିଜେଲ ଇଞ୍ଜିନ୍ ରୁଡଲ୍ଫ ଡିଜେଲ ଜର୍ମାନୀ 1897 ମସିହା, ଇଏ ବି ଠିକ୍। ତାପରେ ରେଳ ଇଞ୍ଜିନ୍ ଷ୍ଟିପେନସନ୍ 1814 ମସିହା, ଇଏ ବି ଠିକ୍। କିନ୍ତୁ ଡିନାମାଇଟ୍ କିଏ ଆବିଷ୍କାର କରିଥିଲେ? ଡିନାମାଇଟ୍ର ଉଦ୍ଭାବକ ହେଉଛନ୍ତି ଆଲଫ୍ରେଡ୍ ନୋବେଲ। ତ ଏଇଠି ହେନ୍ରି ଡୁନାଣ୍ଡ ଦେଇଛି, ତ ଏଇଟା ହେଉଛି ରଙ୍ଗ ଆନ୍ସର। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା କେଉଁଠି ଅଛି? ସିରିଏଲ୍ ନମ୍ବର 4 ଅପ୍ସନ୍ ସିରେ ଅଛି। ତ ରାଇଟ୍ ଆନ୍ସର ହେଇଯିବ ଅପ୍ସନ୍ ନମ୍ବର ସି। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ଓଡ଼ିଆ ପୁସ୍ତକ ଏବଂ ଏହାର ରଚୟିତା ଯୋଡ଼ିକୁ ଠିକ୍ ଭାବେ ମେଳ କର, ମାନେ ସେ କହିଛି କେଉଁ ପୁସ୍ତକ କିଏ ରଚୟିତା କରିଛନ୍ତି, ଠିକ୍ ଭାବେ ତାକୁ ମେଳ କର ବୋଲି କହିଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସାରଳା ଦାସ ହେବ ମହାଭାରତ ଅପ୍ସନ୍ ଟୁ, ଜଗନ୍ନାଥ ଦାସ ଅପ୍ସନ୍ ୱାନ୍ ଭାଗବତ, କାହ୍ନୁଚରଣ ମହାନ୍ତି ହା ଅର୍ଣ୍ଣ ଅପ୍ସନ୍ ନମ୍ବର 4, ତାପରେ ଫକୀରମୋହନ ସେନାପତି ଅପ୍ସନ୍ ନମ୍ବର 3 ଲଚ୍ଛମା, ଗୋପୀନାଥ ମହାନ୍ତି ଅମୃତର ସନ୍ତାନ ଅପ୍ସନ୍ ନମ୍ବର 5। ତ ଫ୍ରେଣ୍ଡସ୍, ଏସବୁ କେଉଁଥିରେ ଅଛି ନା ଅପ୍ସନ୍ ନମ୍ବର ସିରେ ଏଭେଲେବଲ୍ ଅଛି। ତ ଫ୍ରେଣ୍ଡସ୍, ରାଇଟ୍ ଆନ୍ସର ହେଇଯିବ ଅପ୍ସନ୍ ନମ୍ବର ସି। ନେକ୍ସଟ କ୍ୱେଶ୍ଚିନ୍, ହ୍ୱିଚ୍ ଇଜ୍ ଦ କରେନ୍ସି ଅଫ୍ ଫିଲିପାଇନ୍ସ, ମାନେ ଫିଲିପାଇନ୍ସର ପ୍ରଚଳିତ ମୁଦ୍ରାର ନାମ କ'ଣ? ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର ହେଇଯିବ ଫିଲିପାଇନ୍ସ ପେସୋ। ତ ଫ୍ରେଣ୍ଡସ୍, ଏଇଠି ଅପ୍ସନ୍ ଏ ହେବ ରାଇଟ୍ ଆନ୍ସର, ପେସୋ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଫାଇଣ୍ଡ ଆଉଟ୍ ହ୍ୱିଚ୍ ୱାନ୍ ଅଫ୍ ଦ ଫଲୋଇଙ୍ଗ୍ ପେୟାର୍ ଅଫ୍ ବୁକ୍ସ ଆଣ୍ଡ ଅଥର୍ ଇଜ୍ ଇନ୍କରେକ୍ଟ, ମାନେ କେଉଁ ବୁକ୍ ଆଉ କେଉଁ ରାଇଟର ଲେଖିଛି, କେଉଁଟା କେଉଁ ଯୋଡ଼ିଟା ଭୁଲ ଅଛି ସେ ପଚାରିଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ରବୀନ୍ଦ୍ରନାଥ ଟେଗୋର ଲେଖିଛନ୍ତି ଚିତ୍ରଙ୍ଗଡ଼ା, ଇଏ ରାଇଟ୍। ତାପରେ ଟିଏସ୍ ଇଲିୟଟ୍ ଲେଖିଛନ୍ତି କନଫିଡେନ୍ସିଆଲ କ୍ଲର୍କ, ଇଏ ବି ରାଇଟ୍। ତାପରେ ମହାତ୍ମା ଗାନ୍ଧୀଙ୍କ ଲିଖିତ ପୁସ୍ତକ ହେଉଛି କନକ୍ୱେଷ୍ଟ ଅଫ୍ ସେଲ୍ଫ, ଇଏ ବି ରାଇଟ୍। ତାପରେ ଦ ରୋମାନ୍ ଏମ୍ପାୟର୍ ଏଡୱାର୍ଡ ଗିବନ୍, ଇଏ ବି ରାଇଟ୍, ରୋମାନ୍ ଏମ୍ପାୟର୍କୁ ଏଡୱାର୍ଡ ଗିବନ୍ ଲେଖିଛନ୍ତି। ତ ଫ୍ରେଣ୍ଡସ୍, ଆର୍ ରଙ୍ଗ ହେଉଛି ଯେ କୁଲିକୁ ଇ ରାଜା ରାଓ ଲେଖିନାହାନ୍ତି, କୁଲି ପୁସ୍ତକକୁ ଲେଖିଛନ୍ତି ମୁଲ୍କ ରାଜ ଆନନ୍ଦ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଯେ ନିମ୍ନରେ ଦିଆଯାଇଥିବା ଗୁରୁତ୍ୱପୂର୍ଣ୍ଣ ବର୍ଷ ଏବଂ ସେହି ବର୍ଷ ସଂଗଠିତ ଘଟଣାବଳୀ ଯୋଡ଼ିମାନଙ୍କ ମଧ୍ୟରୁ କେଉଁଟି ଠିକ୍ ଚୟନ କର? ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର ହେଇଯିବ ଅପ୍ସନ୍ ନମ୍ବର 3ରେ, ଯେଉଁ ଦେଇଛି 1872 ମସିହାରେ ଭାରତ ପ୍ରଥମ ଜନଗଣନା ହୋଇଥିଲା, ଏଇଟା ହେଉଛି ରାଇଟ୍ ଆନ୍ସର। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଅପ୍ସନ୍ ସି ଦେଇଛି ସିରିଏଲ୍ ନମ୍ବର 3, ତ ଏହା ରାଇଟ୍ ଆନ୍ସର ଅପ୍ସନ୍ ନମ୍ବର ସି। ନେକ୍ସଟ କ୍ୱେଶ୍ଚିନ୍, ହ୍ୱିଚ୍ ଆର୍ ଦ ଫଲୋଇଙ୍ଗ ଇଜ୍ ନଟ୍ ଏ ସିମ୍ପଟମ୍ ଅଫ୍ କଲେରା, ମାନେ ହଇଜାର କେଉଁଟା ଲକ୍ଷଣ ନୁହେଁ? ତ ଫ୍ରେଣ୍ଡସ୍ ଦେଖ, ହଇଜା ହେଲେ ପ୍ରାୟ ପାଣି ଭଳିଆ ପତଳା ଝାଡ଼ା ହେବ, ଏଇଟା ଠିକ୍, ବାନ୍ତିରେ ହେବ, ଏଇଟା ବି ଠିକ୍, ପ୍ରବଳ ଶୋଷ ହେବ, ଇଏ ବି ଠିକ୍। କିନ୍ତୁ ଅପ୍ସନ୍ ନମ୍ବର ଡି ଦେଇଛି ଶରୀର ଓ ଆଖି ହଳଦିଆ ପଡ଼ିଯିବ, ଏଇଟା ଜଣ୍ଡିସ ହେଲେ ହେବ, କାମଳ ରୋଗ ଓଡ଼ିଆରେ କହୁଛନ୍ତି, କାମଳ ରୋଗ ହେଲେ ଶରୀର ଆଖି ହଳଦିଆ ହେବ। ତ ଫ୍ରେଣ୍ଡସ୍, ଏଇଠି କ'ଣ ଦେଇଛି, କେଉଁଟା ନୁହଁ? ତ ଏହା ରାଇଟ୍ ଆନ୍ସର ହେଇଯିବ ଅପ୍ସନ୍ ନମ୍ବର ଡି। ନେକ୍ସଟ କ୍ୱେଶ୍ଚିନ୍, ହ୍ୱିଚ୍ ଆର୍ ଦ ଫଲୋଇଙ୍ଗ ପେୟାର୍ସ ଅଫ୍ ଡିଜିଜ୍ ଆଣ୍ଡ ଦ ଆଫେକ୍ଟେଡ୍ ପାର୍ଟ ଅଫ୍ ହ୍ୟୁମାନ୍ ବଡି ଇଜ୍ ଇନ୍କରେକ୍ଟ, ମାନେ କେଉଁ ବିମାର ଯୋଗୁଁ କେଉଁ ପାର୍ଟଟା ଆମ ଶରୀରର କେଉଁ ଅଙ୍ଗଟାକୁ ଆଫେକ୍ଟ କରୁଛି ବା ପ୍ରଭାବ କରୁଛି ସେ ପଚାରିଛି। ତ ଭୁଲ ଯୋଡ଼ିଟା କ'ଣ ସେ ପଚାରିଛି, କେଉଁଟା? ଦେଖନ୍ତୁ, ଜଣ୍ଡିସ ଯୋଗୁଁ ଆଫେକ୍ଟ ହେଉଛି ଆମର ଲିଭର, ଆଉ ମେନିଙ୍ଗଟସ୍ ଯୋଗୁଁ ଆଫେକ୍ଟ ହେଉଛି ସ୍ପିନାଲ କର୍ଡ ଆଣ୍ଡ ବ୍ରେନ୍। ତ ଫ୍ରେଣ୍ଡସ୍, ଏ ଦୁଇଟା ହେଉଛି ରାଇଟ୍। ତାପରେ ଓଟିସ୍ ଯୋଗୁଁ ଆମର ଇଅର୍ ଆଫେକ୍ଟ ହେଉଛି, କିନ୍ତୁ ଇଅର୍ ନଦେଇ ସେ ଲଙ୍ଗସ୍ ଦେଇଛି, ଆଉ ପ୍ଲୁରିସ୍ ଯୋଗୁଁ କ'ଣ ଆଫେକ୍ଟ ହେଉଛି ନା ପ୍ଲୁରିସ୍ ଯୋଗୁଁ ଆମର ଲଙ୍ଗସ୍ ଆଫେକ୍ଟେଡ଼ ହେଉଛି। ତ ଫ୍ରେଣ୍ଡସ୍, ଏଇଠି ଓଲ୍ଟା ଦେଇଦେଇଛି। ତ ଫ୍ରେଣ୍ଡସ୍, ଏଇଟା ଭୁଲ ହେଇଗଲା ନା, ତ ସେ ଇନକରେକ୍ଟ, କେଉଁଟା ଭୁଲ ଯୋଡ଼ି ପଚାରିଛି? ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର ହେଇଯିବ ଓନ୍ଲି ଅପ୍ସନ୍ ନମ୍ବର ଡି, ଓନ୍ଲି 3 ଆଣ୍ଡ 4 ଇଜ୍ ଇନକରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍, ଦ ରିଭର ମହାନଦୀ ଅରିଜିନେଟ୍ସ ଫ୍ରମ୍ ଦ ମାଉଣ୍ଟେନ୍ ଡେସ୍, ଅପ୍ସନ୍ ଏ ବିନ୍ଧ୍ୟ, ଅପ୍ସନ୍ ବି ମାଲାକାଉ, ଅପ୍ସନ୍ ସି ସାତପୁରା, ଅପ୍ସନ୍ ଡି ମହାଦେବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସେ କ'ଣ କହିଛି ନା, କେଉଁ ପର୍ବତମାଳାରୁ ମହାନଦୀ ଉତ୍ପନ୍ନ ହୋଇଅଛି? ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର ହେଇଯିବ ଅପ୍ସନ୍ ନମ୍ବର ସି, ସାତପୁରା।
ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ନିମ୍ନରେ ପ୍ରଦତ୍ତ ପଦ ଏବଂ ତା ସହିତ ସଂଶ୍ଲିଷ୍ଟ ଖେଳର ନାମ ଯୋଡ଼ିମାନଙ୍କ ମଧ୍ୟରୁ କେଉଁଟି ଭୁଲ ଚୟନ କର। ତ ଫ୍ରେଣ୍ଡସ୍, କେଉଁ ଯୋଡ଼ିଟା ଭୁଲ ସେ ପଚାରିଛି। ତ ଫ୍ରେଣ୍ଡ ଦେଖନ୍ତୁ, ଚେସ୍ ଖେଳ ପାଇଁ କେଉଁ ୱାର୍ଡ଼ଟା ୟୁଜ୍ କରାଯାଉଛି ପଦଟା? ଷ୍ଟେଲମେଟ୍, ଏଇଟା ତ ରାଇଟ୍। ତାପରେ ହକି ଏବଂ ଫୁଟବଲ ପାଇଁ ସ୍କୁପ୍ ପଦଟା ୟୁଜ୍ କରାଯାଉଛି, ଏଇଟା ବି ଠିକ୍। ତାପରେ କ୍ରିକେଟ ପାଇଁ ଚାଇନାମେନ୍ ଆମର ୱାର୍ଡ଼ଟା ୟୁଜ୍ କରାଯାଉଛି, ଏଇଟା ବି ଠିକ୍। କିନ୍ତୁ ଅପରକଟ୍ ପାଇଁ ଭାର ଉତ୍ତୋଳନ, ଏଇଟା ଠିକ୍ ନୁହଁ। ଅପରକଟ୍ ପାଇଁ କ'ଣ, କେଉଁ ଖେଳ ସହ ସମ୍ବନ୍ଧ ଅଛି? ଅପରକଟ୍ ହେଉଛି ବକ୍ସିଂ ପାଇଁ, ବକ୍ସିଂରେ ଅପରକଟ୍ ୟୁଜ୍ କରାଯାଉଛି। ତ ଫ୍ରେଣ୍ଡସ୍, ଏଇଠି ଭାର ଉତ୍ତୋଳନ ଦେଇଛି, ତ ଏଇଟା ହେବନି। ୱେଟ୍ ଲିଫ୍ଟିଂ ସହିତ ଅପରକଟ୍ର କୌଣସି ସମ୍ପର୍କ ନାହିଁ। ତ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ନେକ୍ସଟ କ୍ୱେଶ୍ଚିନ୍, ଦ ନ୍ୟାସନାଲ୍ ଆନ୍ଥେମ୍ ୱାଜ୍ ଆଡ଼ପ୍ଟେଡ୍ ବାଇ ଦ କନ୍ଷ୍ଟିଟ୍ୟୁଏଣ୍ଟ ଆସେମ୍ବ୍ଲି ଅନ୍ ଡେସ୍, ମାନେ କେଉଁ ତାରିଖରେ ଭାରତର ଜାତୀୟ ସଙ୍ଗୀତ ସମ୍ବିଧାନ ପ୍ରଣୟନ ସଂସ୍ଥା ଦ୍ୱାରା ଗୃହୀତ ହେଲା? ତ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର୍ ଅପସନ୍ ନମ୍ବର ଏ, 24 January 1950। ନେକ୍ସଟ କ୍ୱେଶ୍ଚିନ୍, ହ୍ୱିଚ୍ ଅଫ୍ ଦ ଫଲୋଇଂ ଇଜ୍ ନଟ୍ ଏନ୍ ଇଣ୍ଡିଆନ୍ ରିଭର୍, ମାନେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତୀୟ ନଦୀ ନୁହଁ? ତ ଫ୍ରେଣ୍ଡସ୍ ଦେଖନ୍ତୁ, ଅପସନ୍ ଏ ସାବରମତୀ, ସାବରମତୀ କେଉଁଠି ଅଛି ନା ଗୁଜରାଟରେ ଅଛି। ଅପସନ୍ ବି ପେରିୟାର, ପେରିୟାର ନଦୀ ଅଛି କେରଳରେ। ଆଉ ହୁଗଲି, ଅପସନ୍ ସି ହୁଗଲି ନଦୀ ଅଛି କର୍ଣ୍ଣାଟକରେ। କିନ୍ତୁ ରବି ନଦୀ ଇଣ୍ଡିଆରେ ନାହିଁ, ରବି ହେଉଛି ପାକିସ୍ତାନରେ ଆସୁଛି। ତ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ରବି। ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ ଏବଂ ଅଧିକରୁ ଅଧିକ କୃପିଆ ସାଙ୍ଗସାଥୀମାନଙ୍କୁ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ୍, ଜୟ ଜଗନ୍ନାଥ।